ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆଜି ଆମେ ଜାଣିବା 18 ଏପ୍ରିଲ 2024 ଗୁରୁବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 18 ଏପ୍ରିଲ 2024 ଗୁରୁବାର, ମେଷ, ଦିନ 5। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ, ସନ୍ଧ୍ୟା 5 ଘଣ୍ଟା 33 ମିନିଟ୍ ଗତେ ଏକାଦଶୀ। ଆଜି ଅଶ୍ଳେଷା ମଳ, ପ୍ରାତଃ 7 ଘଣ୍ଟା 56 ମିନିଟ୍ ଗତେ ମଘା ନକ୍ଷତ୍ର। ଆଜି କର୍କଟ ଚନ୍ଦ୍ର, ପ୍ରାତଃ 7 ଘଣ୍ଟା 56 ମିନିଟ୍ ଗତେ ସିଂହ ଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 26 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍। ଆଜିର ଶୁଭବେଳା ପ୍ରାତଃ 5 ଘଣ୍ଟା 32 ମିନିଟ୍ରୁ ଦିବା 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ପର୍ବୋତ୍ସବ ସୁଦଶା ବ୍ରତ ଓ ବାସନ୍ତିକ ଦଶହରା। ଆଜି କଲମୀ ଶାଗ ଖାଇବା ନିଷିଦ୍ଧ। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତ ବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର ଏବଂ ବିଛା ରାଶି ପାଇଁ ଘାତ ତିଥି। ତ ବର୍ତ୍ତମାନ ଜାଣିବା ଆଜିର 12ଟି ରାଶିର ରାଶିଫଳ ବିଷୟରେ। ତାହା ପୂର୍ବରୁ ଆପଣମାନେ ଯଦି ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ବନ୍ଧୁଗଣ, ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣ କୌଣସି ନୂଆ ଯୋଜନା ହେତୁ ଆର୍ଥିକ ସ୍ଥିତିରେ ଲାଭ କରିବେ, ଆଉ କୌଣସି ପ୍ରକାରର ନିବେଶ କରିବା ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି। ହେଲେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶରେ କୌଣସି ପ୍ରକାରର ନିବେଶ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ, ଆଉ ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ, ଆଉ ଆପଣଙ୍କର ଶତ୍ରୁ ଚାହିଁଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ଆପଣଙ୍କ ଭାଇ ଭଉଣୀଙ୍କ ପକ୍ଷରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ, ଆଉ ଆପଣ ନିଜର ମଧୁର ବାଣୀ ଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ହେବେ, ଆଉ ଆପଣଙ୍କ ପରିବାର ମଧ୍ୟରେ ଆପଣଙ୍କର ପ୍ରଭାବ କ୍ଷେତ୍ରରେ ବୃଦ୍ଧି ପାଇବ, ଆଉ ଆପଣଙ୍କର ବ୍ୟକ୍ତିତ୍ୱରେ ଆସିଥିବା ସକାରାତ୍ମକ ପରିବର୍ତ୍ତନର ସମସ୍ତେ ପ୍ରଶଂସା କରିବେ। ପରିବାରରେ ସମସ୍ତଙ୍କ ସହିତ ନମ୍ରତାପୂର୍ଣ୍ଣ ବ୍ୟବହାର ଦ୍ୱାରା ଲାଭ ତଥା ମାନସିକ ଶାନ୍ତି ଅନୁଭବ କରିବେ। ହେଲେ ଆଜି ଆପଣ ଆର୍ଥିକ କ୍ଷେତ୍ରରେ ଅତ୍ୟନ୍ତ ସାବଧାନ ରୁହନ୍ତୁ, ଆଉ ଆର୍ଥିକ ଦେବାନେବା ପୂର୍ଣ୍ଣ ସାବଧାନତା ସହିତ କରନ୍ତୁ। ଲମ୍ବା ସମୟରୁ ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାର ଅନ୍ତ ଘଟିବ। ତେବେ ଆଜି ଆପଣ ଆପଣଙ୍କର ଦିନଟିକୁ ଶୁଭମୟ କରିବା ପାଇଁ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ବୃଷ ରାଶି। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଆଣିବ, ଆଉ ଆପଣଙ୍କର ସ୍ୱଭାବରେ ଆକ୍ରାମକତାର ହାନି ଘଟିବାରୁ ଆପଣଙ୍କୁ ସହକର୍ମୀମାନଙ୍କର ସମର୍ଥନ ମିଳିବ, ଆଉ ଆପଣଙ୍କର ପୂର୍ବରୁ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ହେବେ ଏବଂ ନୂଆ ଯୋଜନା ପ୍ରସ୍ତୁତ କରି ଯୋଜନାର କ୍ରିୟାନ୍ୱିତ କରିବେ। ଆଉ ଆପଣଙ୍କର କାର୍ଯ୍ୟରେ କେତେ ପ୍ରକାରର ସମସ୍ୟା ଦେଖାଦେଲେ ସୁଦ୍ଧା କାର୍ଯ୍ୟ ପୂରଣ କରିବାରେ ଆପଣ ସଫଳ ହେବେ ଏବଂ ପାରିବାରିକ ଜୀବନରେ ଜୀବନସାଥୀଙ୍କର ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣଙ୍କୁ ଜୀବନସାଥୀଙ୍କର ଭାବନାର ଆଦର କରିବା ଉଚିତ, ଆଉ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଓ ହସଖୁସି ଲାଗି ରହିବ। ବାଳକମାନଙ୍କ ସହିତ ଆପଣ ଅଧିକ ସମୟ ଅତିବାହିତ କରିବେ, ଆଉ ଆପଣଙ୍କର ବ୍ୟବହାରରେ ସମସ୍ତେ ପ୍ରଭାବିତ ହେବେ। ଧାର୍ମିକ ଆଧ୍ୟାତ୍ମିକ ପୂଜାପାଠ ପ୍ରତି ଆପଣଙ୍କର ରୁଚି ବଢ଼ିବ, ଆଉ ଆପଣଙ୍କର ସାମାଜିକ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ଘଟିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ, ଆଉ ଆପଣଙ୍କର ବେପାରକୁ ବିସ୍ତାର କରିବା ପାଇଁ ଆପଣ ଖର୍ଚ୍ଚ କରିପାରନ୍ତି, ଆଉ ଆପଣଙ୍କୁ ଆଜି ଚର୍ମ ସମ୍ବନ୍ଧିତ ରୋଗରୁ ମୁକ୍ତି ମିଳିବ। ଜଳର ସେବନ ଉଚିତ ମାତ୍ରାରେ କରନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପାଳନ କରନ୍ତୁ। ତେବେ ଆପଣ ଆଜି ଆପଣଙ୍କର ଦିନଟିକୁ ଶୁଭମୟ କରିବା ପାଇଁ ତୁଳସୀ ବୃକ୍ଷରେ ନିୟମିତ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହେବ। ମିଥୁନ ରାଶି। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣଙ୍କୁ ମାନସିକ ଚିନ୍ତା ତଥା ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିବ। ନୂଆ କୌଶଳର ପ୍ରୟୋଗରୁ ବ୍ୟବସାୟ ତଥା କାର୍ଯ୍ୟକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି ଏବଂ ଆପଣ ନୂଆ ନୂଆ ତଥ୍ୟର ସଂଗ୍ରହ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଆଉ ଆପଣଙ୍କର ପାରିବାରିକ ଜୀବନ ସାମାନ୍ୟ କଳହପୂର୍ଣ୍ଣ ରହିବ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ଦେଖା ଦେଇପାରେ। ହେଲେ ଆପଣ ନୂଆ ଯୋଜନା ପ୍ରସ୍ତୁତ କରିବେ। ଓ ସେଥିରେ ମଧ୍ୟ ସଫଳତା ପାଇବେ। ଆଉ କିଛି ନୂଆ କରିବାର ପ୍ରବଳ ଇଚ୍ଛା ରହିବ। ଅନାବଶ୍ୟକ ବସ୍ତୁ କ୍ରୟ କରିବା ଦ୍ୱାରା ଆପଣଙ୍କର ବ୍ୟୟ ଭାରରେ ବୃଦ୍ଧି ଘଟିବ। ଆଉ ଆପଣ ପ୍ରେମ ସମ୍ବନ୍ଧକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଆଉ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ, ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ନିୟମର ପାଳନ କରନ୍ତୁ। ତେବେ ଆପଣ ଆଜି ଆପଣଙ୍କର ଦିନଟିକୁ ଶୁଭମୟ କରିବା ପାଇଁ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। କର୍କଟ ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର ଆପଣଙ୍କର ଜୀବନ ସ୍ତରକୁ ଉଚ୍ଚ କରିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ପରିବର୍ତ୍ତନ ଆପଣଙ୍କର ବାଣିଜ୍ୟ ବ୍ୟବସାୟର ବିସ୍ତାର କରିବ। ଆଉ ଆପଣଙ୍କୁ ଆଗକୁ ବଢ଼ିବାର ଅବସର ମିଳିବ। ଆପଣଙ୍କର ପାରିବାରିକ ଜୀବନରେ ପାରିବାରିକ ସ୍ଥିତି ମଜବୁତ ରହିବ ଏବଂ ସୁଖ ଶାନ୍ତି ଓ ହସଖୁସିର ବାତାବରଣ ଲାଗି ରହିବ। ଆଉ ଆପଣ ମାତା ପିତାଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତ କରିବେ ଏବଂ ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର କାର୍ଯ୍ୟ ଯୋଜନାର ରୂପରେଖା ପ୍ରସ୍ତୁତ କରିପାରନ୍ତି। ଆଉ ପ୍ରେମ ଜୀବନ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ ଏବଂ ଆପଣ ଜୀବନସାଥୀଙ୍କ ସହିତ କୌଣସି ସୁଖଦ ଯାତ୍ରା କରିପାରନ୍ତି। ସନ୍ତାନ ପକ୍ଷରୁ ସୁସମ୍ବାଦ ପାଇ ଖୁସି ଅନୁଭବ କରିବେ। ଆଉ ପୂର୍ବରୁ ଦେଇଥିବା ବକେୟା ଅର୍ଥ ଆଜି ଆପଣ ଫେରି ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ପୁନଃ ଉତ୍ତମ ହେବାକୁ ଲାଗିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ତେବେ ଆପଣ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆପଣ ଆଜି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ସିଂହ ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆଉ ଆପଣଙ୍କ ପରିସ୍ଥିତିରେ ବହୁତ ସୁଧାର ଆସିବ। ଆଉ ଆପଣ ସମସ୍ତ ପ୍ରକାରର ଲାଭ ଅର୍ଜନ କରିବେ। ଆଉ ଅଟକି ରହିଥିବା ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦ ତଥା ପ୍ରତିଷ୍ଠା ପ୍ରାପ୍ତ କରିବେ ଏବଂ ନୂତନ ବେପାର ବାଣିଜ୍ୟର ଯୋଜନା ପ୍ରସ୍ତୁତ କରିବେ। ପାରିବାରିକ ଜୀବନରେ ସନ୍ତାନଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ। ଆଉ ପିତାଙ୍କର ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନକୁ ସଫଳତା ପୂର୍ବକ ଆପଣ ଦୂର କରିପାରିବେ। ଆପଣଙ୍କର ପାରିବାରିକ ବାତାବରଣ ସୁଖଦ ରହିବ। ହେଲେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର କିଛି ଭୁଲ ବୁଝାମଣାକୁ ନେଇ ମନ ମତାନ୍ତର ଦେଖାଦେଇପାରେ। ହେଲେ ପ୍ରେମ ସମ୍ବନ୍ଧରେ ପ୍ରସନ୍ନତା ଅନୁଭବ କରିବେ। ଆଉ ଆପଣଙ୍କର ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆଉ ଆପଣଙ୍କୁ ପୁରୁଣା ଋଣ ଭାରରୁ ମୁକ୍ତି ମିଳିବ। ଜୀବାଣୁ ସମ୍ବନ୍ଧିତ ରୋଗରୁ ବିଶେଷ ସାବଧାନ ରୁହନ୍ତୁ। ତେବେ ଆପଣ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। କନ୍ୟା ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବ। ଆଉ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନଙ୍କୁ ଆଶାତୀତ ବିଷୟରେ ସଫଳତା ମିଳିବ। ଉଚ୍ଚଶିକ୍ଷା କ୍ଷେତ୍ରରେ କରାଯାଇଥିବା କାର୍ଯ୍ୟର ପ୍ରଶଂସା ହେବ। ଆଉ ଆପଣ ଆପଣଙ୍କର ପାରିବାରିକ ଜୀବନରେ ଦୂର ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ। ଆପଣଙ୍କ ପରିବାରରେ ପରସ୍ପର ପ୍ରତି ସହଯୋଗ ଏବଂ ପ୍ରେମଭାବ ରହିବ। ଅଜା ଆଈ ଓ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ମିଳିବ। ଆଉ ପରିବାରର ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ। ଆଉ ଆପଣ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ଆଉ ଆର୍ଥିକ ସ୍ଥିତିରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ରହିବ। ହେଲେ ଆଜି ଆପଣ ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ। ତେବେ ଆପଣ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭୋକିଲା ବ୍ୟକ୍ତିମାନଙ୍କୁ ଭୋଜନ ଦାନ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ତୁଳା ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଯାହା ଆପଣଙ୍କ ପାଇଁ ମାନସିକ ଚିନ୍ତାର ସ୍ଥିତିକୁ ଉତ୍ପନ୍ନ କରିବ। ଆଉ ଆପଣଙ୍କର ଦୈନିକ ଦିନଚର୍ଯ୍ୟାରେ ବ୍ୟବଧାନ ଦେଖାଦେବ। ହେଲେ ଆପଣ ସମୟର ସଦୁପଯୋଗ କରି ନିଜର ସମସ୍ତ ଲକ୍ଷ୍ୟକୁ ଆପଣ ପୂରଣ କରିବେ ତଥା ଆପଣ ମଜବୁତ ଭବିଷ୍ୟତର ଗଠନ କରିବାର ପ୍ରୟାସ କରିବେ। ଆଜି ଆପଣ ଆପଣଙ୍କର ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆଉ ଆପଣଙ୍କର ପାରିବାରିକ ଜୀବନରେ ମାନସିକ ଚିନ୍ତା କାରଣରୁ ଆପଣଙ୍କର ବାଣୀରେ କଠୋରତା ଆସିବ ଏବଂ ଜୀବନସାଥୀଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କରେ କଠୋରତା ଓ ମତଭେଦର ସ୍ଥିତି ରହିବ। ସେଥିପାଇଁ ଆପଣ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦବିବାଦରୁ ଆପଣ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ସରକାରୀ ପ୍ରବନ୍ଧନ କ୍ଷେତ୍ରରୁ ସହଯୋଗ ପ୍ରାପ୍ତି ହେବ। ଆଜି କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ବିଛା ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣଙ୍କୁ ଆପଣଙ୍କର ବ୍ୟାପାରିକ ସହଯୋଗୀଙ୍କ ଠାରୁ ଲାଭ ପ୍ରଦାନ କରିବ। ଆଉ ଆପଣଙ୍କର ବ୍ୟବସାୟର ସ୍ଥିତି ଉତ୍ତମ ହେବାକୁ ଲାଗିବ। ଆଉ ଆପଣ ନୂତନ କାର୍ଯ୍ୟରେଖାର ରୂପରେଖା ପ୍ରସ୍ତୁତ କରିବେ। ଆପଣଙ୍କୁ ନିଜର ଭାଗୀଦାରୀଙ୍କର ଭାବନାକୁ ଆଦର କରିବା ଉଚିତ। ପାରିବାରିକ ଜୀବନରେ ଜୀବନସାଥୀଙ୍କର ଭାବନାକୁ ସମ୍ମାନ କରିବେ ଏବଂ ପରସ୍ପର ମଧ୍ୟରେ ଥିବା ଭୁଲ ବୁଝାମଣା ଦୂର ହୋଇ ଦୁହିଁଙ୍କ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇବ। ଆଉ କୌଣସି ପ୍ରକାରର ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ଆପଣଙ୍କୁ ଜୀବନସାଥୀଙ୍କର ସହଯୋଗ ମିଳିବ। ଆଉ ଆର୍ଥିକ ସ୍ଥିତିରେ ଆପଣଙ୍କୁ ଆର୍ଥିକ ସହଯୋଗ ମିଳିବ। ଆଉ କୌଣସି ବିଶେଷ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଦେଖା ସାକ୍ଷାତ କରିପାରନ୍ତି, ଆଉ ଯାହାର ଲାଭ ଆପଣ ଆସୁଥିବା ସମୟରେ ପାଇପାରିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଭଲ ରହିଛି। ରକ୍ତ ସମ୍ବନ୍ଧିତ ରୋଗ ପ୍ରତି ଆପଣ ଟିକିଏ ସାବଧାନ ରୁହନ୍ତୁ। ତେବେ ଆଜି ଆପଣ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ଧନୁ ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣଙ୍କର ଶତ୍ରୁ ପକ୍ଷକୁ ପ୍ରଭାବିତ କରିବ, ଆଉ ଆକସ୍ମିକ ଭାବରେ କିଛି ସମସ୍ୟା ଦେଖାଦେଇପାରେ। ଶତ୍ରୁ ଓ ବିରୋଧୀମାନେ ଆପଣଙ୍କୁ ହଇରାଣ କରିବାର ପ୍ରୟାସ କରିପାରନ୍ତି। ହେଲେ ଆପଣ ନିଜର ଧୈର୍ଯ୍ୟ ତଥା ଯୋଜନାବଦ୍ଧ ଭାବରେ ସମସ୍ତ ସମସ୍ୟାର ସମାଧାନ ଖୋଜିବାରେ ସଫଳ ହେବେ। ଆପଣ ପାରିବାରିକ ଜୀବନରେ ବିଶେଷ କରି ମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଧ୍ୟାନ ରଖନ୍ତୁ। ହେଲେ ଆପଣଙ୍କର ପାରିବାରିକ ଜୀବନ ସାମାନ୍ୟ ଚିନ୍ତାଜନକ ରହିବ। ପରିବାରର କୌଣସି ସଦସ୍ୟଙ୍କ ସମ୍ବନ୍ଧିତ କୌଣସି ଅପ୍ରିୟ ସମାଚାର ମିଳିବାର ସମ୍ଭାବନା ରହିଛି। ଆଉ ଆପଣଙ୍କ ଦ୍ୱାରା କୁହାଯାଇଥିବା କଟୁ ବଚନ ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିପାରେ। ଆର୍ଥିକ କ୍ଷେତ୍ରରେ ଆକସ୍ମିକ ଧନ ଲାଭର ଯୁଗ ରହିଛି, ଆଉ ଆପଣଙ୍କ ଆୟରେ ବୃଦ୍ଧି ଘଟିବ। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଉତ୍ତମ ଅନୁକୂଳ ରହିଛି। ତେବେ ଆପଣ ଆପଣଙ୍କର ଦିନଟିକୁ ଶୁଭମୟ କରିବା ପାଇଁ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ମକର ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ସର୍ବଶ୍ରେଷ୍ଠ ରହିବ। ଆପଣ ଏହି ସମୟରେ ନିଜର ଶିକ୍ଷା ତଥା ଭବିଷ୍ୟତକୁ ଗଠନ କରିବାର ଯୋଜନା କରିପାରନ୍ତି। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଆବିଷ୍କାର ତଥା ସନ୍ଧାନ ମାଧ୍ୟମରେ ଆପଣ ବଡ଼ ପରିବର୍ତ୍ତନ କରିପାରନ୍ତି। ଆପଣଙ୍କର ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ବଡ଼ ଭାଇ ଭଉଣୀ ତଥା ପରିବାରର ବରିଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଉ ଆପଣଙ୍କୁ ମାତାପିତାଙ୍କ ପକ୍ଷରୁ ସହଯୋଗ ମିଳିବ ଏବଂ ଜୀବନସାଥୀଙ୍କ ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତିରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବାର ଯୋଗ ରହିଛି। ଧନାର୍ଜନ ସମ୍ବନ୍ଧିତ ଆପଣଙ୍କର ପ୍ରୟାସ ସାର୍ଥକ ସିଦ୍ଧ ହେବ। ଏହି ସମୟ ଆପଣଙ୍କୁ ନିଜର କାର୍ଯ୍ୟଶୈଳୀରେ ସକାରାତ୍ମକ ପରିବର୍ତ୍ତନ କରିବାର ନୂତନ ଅବସର ପ୍ରଦାନ କରିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଉତ୍ତମ ଲାଭ ପରିଣାମ ପାଇପାରିବେ। ତେବେ ଆପଣ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ହନୁମାନ ଚାଳିଶାର ପାଠ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣଙ୍କୁ ଭବିଷ୍ୟତରେ ଧନଲାଭ ତଥା ସମ୍ପତ୍ତି ଅର୍ଜନର କାରଣ ହେବ। ନିଜର କ୍ରୋଧ ଓ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଆଉ ଆପଣଙ୍କର କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଆଉ ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ପାରିବାରିକ ଜୀବନରେ ଗୃହର ସାଜସଜ୍ଜା ଜନିତ ଖର୍ଚ୍ଚରେ ଆପଣ ଖର୍ଚ୍ଚାନ୍ତ ହେବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ ତଥା ଆପଣଙ୍କ ସମ୍ପର୍କରେ ମଧୁରତାର ଭାବ ରହିବ। ଅନାବଶ୍ୟକ ଯୁକ୍ତିତର୍କ ଓ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ଆଉ କୌଣସି ପ୍ରକାରର ଅଯଥା କାର୍ଯ୍ୟ ଆପଣ ଆପଣଙ୍କର ହାତକୁ ନିଅନ୍ତୁ ନାହିଁ। ଆପଣଙ୍କର ଆଜି ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଓମ୍ ବିଘ୍ନେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ମୀନ ରାଶି, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କର ଗୋଚର କାରଣରୁ ଆପଣଙ୍କର ପ୍ରଭାବ କ୍ଷେତ୍ରରେ ବୃଦ୍ଧି ଘଟିବ। ଶତ୍ରୁ ଓ ବିରୋଧୀ ପକ୍ଷ ପରାସ୍ତ ହେବେ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ଆଉ ଯୋଜନାବଦ୍ଧ ଭାବରେ କରାଯାଇଥିବା ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣ ଉତ୍ତମ ସଫଳତା ପାଇପାରିବେ। ଆଉ ପାରିବାରିକ ଜୀବନରେ କୌଣସି ସୁଖଦ ସମାଚାର ପାଇ ଆପଣଙ୍କର ମନ ପ୍ରସନ୍ନ ରହିବ। ପିତାଙ୍କର ସହଯୋଗ ଓ ମାର୍ଗଦର୍ଶନରୁ ଆପଣ ଲାଭବାନ ହେବେ। ଆଉ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ସୁଧାର ହେବ। ଆଉ ଆପଣ ପାରିବାରିକ ପାଇଁ ବା ପରିବାରର ସୁଖ ସୁବିଧା ପାଇଁ କିଛି ବସ୍ତୁ କ୍ରୟ କରି ଆପଣ ଖର୍ଚ୍ଚାନ୍ତ ହେବେ। ପ୍ରେମ ଜୀବନରେ ପ୍ରେମୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ପାଇବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଆପଣଙ୍କର ଆର୍ଥିକ କ୍ଷେତ୍ରର ବିକାଶ ହେବ। ତେବେ ଆପଣ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏହିପରି ପ୍ରତିଦିନ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅନ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଦିନର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।